ବିଲାତି ବାଇଗଣ ଆଉ ପଛଆଡ଼େ ଦେଖିପାରୁଥିବେ ଏଇଟା ନଡ଼ିଆ ଗଛ କହୁଛି। कौन है ये लोग? कहां से आते हैं ये? ହ୍ୟାଲୋ ସାଙ୍ଗମାନେ, ହାବେଲ ବ୍ଲଗ୍ସକୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆମର ବଗିଚା ଭିତରକୁ ପଳେଇ ଆସିଛି। ଏଠି ଆମେ ଚାଷ କରିଛୁ ବିଲାତି ବାଇଗଣ ଆଉ ପଛଆଡ଼େ ଦେଖିପାରୁଥିବେ ଏଇଟା ନଡ଼ିଆ ଗଛ କହୁଛି। ଆଉ କଦଳୀ ଗଛ ଦେଖିପାରୁଥିବେ ଅଛି, ଆଉ ଶିମ୍ବ ଗଛ ସବୁ ଅଛି ଏପଟେ ପଛଆଡ଼େ ଦେଖିପାରୁଥିବେ। ତ ଆମର ବାଇଗଣ ସବୁ ଫଳିଛି, ବାଇଗଣ ବିଲାତି ସବୁ ଫଳି ଯାଇଛି। ଦେଖିପାରୁଥିବେ ମୋ ପଛଆଡ଼େ ଯେଉଁ ଦେଖାଯାଉଛି। ଏତେ ବି ଏ ବର୍ଷ ଲଗେଇନୁ ଆମେ, ମାନେ ପ୍ରତ୍ୟେକ ବର୍ଷ ଆମର ଚାଷ ତ ଏତେ କରନ୍ତିନି, ଆମର ହିଁ ଥରେ ଥରେ ଏମିତି କରୁ। କାହିଁକିନା ଏଠି ଆମର ଜଳ କି ପାଣିର ସୁବିଧା ଏତେ ଏମିତି ନାହିଁ। ଏଠି ଆମର ଖାଲି ଏଇଠୁ ଟ୍ୟୁବୱେଲ୍ରୁ ଯାହା ପାଣି ଆସୁଛି, ଯାହା ସେଠି ଜମା ହେଉଛି, ସେଇ ପାଣିରେ ଏଇଟା ଚାଷ କରାହେଉଛି। ଆଉ ଇଆଡ଼େ ଦେଖିପାରୁଥିବେ ଏତିକି ହିଁ ଅଛି, ଦିଟା ଜମିରେ ହିଁ ଚାଷ କରିଛୁ। ଆଉ ଲଗେଇଥିଲୁ, ଫଳିଛି, ଏତେ ବି ନାହିଁ, ଫଳିଛି, ଏଇଟା ପାଚିନି। ଦେଖିପାରୁଥିବେ ଏଇଟା ମାନେ ସାର, କୌଣସି ରାସାୟନିକ ସାର ସେଗୁଡ଼ା ଆମେ ୟୁଜ୍ କରୁନୁ। ଖାଲି ସେ ଗୋବର ଗୁଡ଼ା ଦେଇ ଦେଉଛୁ, ପାଣି ସେତିକିରେ ହିଁ ଚାଷ ହେଉଛି। ମାନେ ଏଇଟା କହିତେ ଗଲେ ପୂର୍ବରେ ଯେମିତି ଚାଷ କରନ୍ତି, ଯେ ଆଜିକାଲି ତ ପ୍ରାୟ ସାର ଗୁଡ଼ା ୟୁଜ୍ କରନ୍ତି ନା, ସେମିତି ନୁହେଁ। ଏଇଟା ଖାଲି କହିତେ ଗଲେ ଦେଶୀ ପୁରା, ଆଉ ଦେଶୀ ପୁରା ସେମିତି ଚାଷ କରାହେଉଛି। ଆଉ କ'ଣ କହିବି, ତେବେ ସୁବିଧା ନଥିବାରୁ ଏଇଠି ବାଲ୍ଟି ଦେଖାଯାଉଛି, ସେଇଠି ଆମେ ପାଣି ଜମା କରିକି ଇଏ କରୁ। ସେ କୁଣ୍ଡ ଟାଇପ୍ର ଅଛି, ସେଇଠି ପାଣି ଜମା ହେଉଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ବାଇଗଣ ମୁଁ ତୋଡ଼ିଲି, ଏବେ ଏଇଟା ପୋଡ଼ିକି ଖାଇବି ଭାବୁଛି। ଆଉ ଘରକୁ ଯାଇକି ଖାଇବା। ଆଉ ଏଇଟା କଦଳୀ ତ ଫଳିଛି 3-4ଟା, କ'ଣ କହନ୍ତି ସେଟା, କନ୍ଦା ନା କ'ଣ, ମୁଁ ଜାଣିନି ସେ ସବୁ। ଦେଖିପାରୁଥିବେ ଏମିତି। ଆଉ ସେଆଡ଼େ ଆମର କ'ଣ କହିବି, ଏମିତି ସବୁ ଅଛି। ଆଉ ସେଇ ମାନେ ଏଇଟା ପାଛରେ ବି କରାହେଇନି, ଖାଲି ସେ କ'ଣ ଆମ ଭାଷାରେ ଜାଟା କୁହନ୍ତି, ଜାଟାରେ ହିଁ କରିଦେଇଛୁ, ଯେମିତି ବାଡ଼ କରିଦେଇଛୁ। କିନ୍ତୁ ସେମିତି ନାହିଁ। ଆଉ ହେଲେ ବି ଗୋରୁ ଗାଈ ତ ପୋଷୁନାହାନ୍ତି, ଏମିତି ହିଁ ମ୍ୟାନେଜ୍ କରିକି ଟିକେ ଇଏ କରିବାକୁ ପଡ଼ୁଛି। ଆଉ ତ ଦେଖିପାରୁଥିବେ ଏଇ ଯେଉଁ ବିଲାତି ଗୁଡ଼ା ଏମିତି ଫଳିଛି, କେବେ ପାଚିବ ମୁଁ ଭାବୁଛି, କେବେ ପାଚିବ ଖାଇବି, ଅପେକ୍ଷାରେ ଅଛି। ଏମିତି ସବୁ ଅଛି। ଆଉ ଇଆଡ଼େ ବେଶୀ ପାଣି ପଣା ଦେଲୁ ନାହିଁ ନା କ'ଣ, ସେଥିପାଇଁ ଭଲସେ ହେଇନି ଇଆଡ଼େ। ଆଉ କ'ଣ କହିବି, କାହିଁକିନା ଏତେ ବି ନଲେଜ୍ ନାହିଁ ମୋର ବ୍ଲଗ୍ସରେ। ଫେର୍ ବି ଟ୍ରାଏ କରିବି ଆପଣମାନଙ୍କ ଠାରେ ଭଲ ଭଲ କଣ୍ଟେଣ୍ଟ କି ଭିଡ଼ିଓ ସବୁ ଆଣିବା ପାଇଁ, କି ଭଲ ବ୍ଲଗ୍ସ ସବୁ କରିବା ପାଇଁ। ଆପଣମାନଙ୍କର ଆଶୀର୍ବାଦ ରହିଲେ ଭଲ ହେବ କହିତେ ଗଲେ। ଆଉ ଏଠି ଆମର କାଜୁ ଗଛ ଅଛି ଏଇଟା। ଆଉ ଏଇ ସାଇଡ଼୍ରେ ଆମେ ଇଏ ଲଗେଇଛୁ, ଏଠି ସେଗୁଡ଼ା ଖାଇଲୁ ବହୁତ ଗୁଡ଼ାଏ, ବିକ୍ରି ତ କରିନୁ। ଏଠି ଶୁଖିଯାଇଛି, ଏଇଟା ଧରିଛି, ଶୁଖିଯାଇଛି। ଏଟାକୁ ଆମେ ନେକ୍ସଟ ଇୟର୍ ବି ଲଗେଇବା ନା। ଏଇଟା ମଞ୍ଜିଟାକୁ ଏବେ ଶୁଖେଇକି ରଖିଥାଉ, ଘରେ ରଖିଦେବା, ଏମିତି ଅଛି। ଆଉ ଇଆଡ଼େ ଆମର ଏଇଟା କି ବାଉଁଶ ଗଛ ଲଗେଇଛୁ, ମୋ ବାପା ଲଗେଇଛୁ, ଏଇଟା ଲଗେଇଛୁ। ଆଉ ଦେଖନ୍ତୁ, ଆମର ସେ ଏନ୍ଜୟ କରନ୍ତୁ। ଆଉ ମାନେ ଆମ ପରିବା ଗୁଡ଼ା, କି ବିଲାତି ଗୁଡ଼ା, ଟମାଟୋ କି ବାଇଗଣ ସବୁ ଦେଖି ଏନ୍ଜୟ କରନ୍ତୁ। ଯେତେବେଳେ ଭିଡ଼ିଓ କରୁଥିଲି, ସେତେବେଳେ ତ ମୋର କହିବା ପାଇଁ କିଛି ଇଏ ନଥିଲା। ଏବେ ଶୋଇକି ଭଏସ୍ଟା ଲଗାଉଛି, ତ ଦେଖିପାରୁଥିବେ। ଆଉ ମାନେ ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇବି ଭାବୁଥିଲି, ବଟ୍ କପିରାଇଟ୍ କ୍ଲେମ୍ କ'ଣ ଗୋଟେ ଆସୁଛି, ତ ସେଥିପାଇଁ ମୁଁ ଲଗାଉନି। ଏଇସବୁରେ ମାନେ ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇଲେ ଭଲ ହେଇଥାନ୍ତା। ଆଉ
ଏମିତି ସବୁ ଅଛି ଏଇଟା ପଡ଼ିଛି ପୁରା ଭିତରେ। ସୋ ବହୁତ ବହୁତ ଧନ୍ୟବାଦ ମୋର ଭିଡ଼ିଓ ଦେଖିଥିବାରୁ ରହୁଛି।